ଭାଇ ଆଜିର ଏଇ ଯେଉଁ ଆମ ଗାଁ ହାଟରେ ଯେଉଁ ଚାଲିଛି ହାଟ, ସେ ହାଟରେ ଆଜିର ଦରଦାମ କ'ଣ ଅଛି ଟିକେ କହିଲେ ଆପଣଙ୍କର ନାଁଟା ସାହୁ ସାହୁ। ଆଳୁ କ'ଣ ଅଛି? ପିଆଜ 25, ରସୁଣ 30, ପୋଟଳ 40, କଲରା 40, ଗୁଆର 30, ଫୁଲ 40, ଭଲ 30, ଟମାଟୋ 30, କାକୁଡ଼ି 30, ମୂଳା 10, କ୍ୟାପ୍ସିକମ୍ ଲଙ୍କା 60, କଲରା 30, ଅଦା 70, ସେଉ 60, କଦଳୀ ଡଜନ 30 ଆଉ ସବୁ ହେଇଗଲା। ବୁଲାଉଛି କେନ୍ଦ୍ର କାମ ଦୋଷ।